ଯାହାପାଇଁ ଦିବ୍ୟ ଅମୃତ ଅନ୍ୱେଷା। ସିଏ ଚିହ୍ନେ ନାହିଁ ମନ, ପବିତ୍ର ଭାବୁକି ଗତି ହୁଏ ରୋକି, ଭାସେ ଯେବେ ଦୂରେ ସ୍ୱପ୍ନ। ନିର୍ବାଣର ସ୍ଥିରୀକୃତ ଲଗ୍ନ, ଓଜଉ ଥାଏ ଶୂନ୍ୟେ ସ୍ୱପ୍ନେ ମଗ୍ନା ମନ। ପୂର୍ଣ୍ଣତାକୁ କରି ଅଣଦେଖା, ଶୂନ୍ୟତାକୁ କରିଥାଏ ସଖା। ଅପୂର୍ବ ଶୂନ୍ୟତା ମଧ୍ୟେ ବି ବାସନ୍ତିକ ଲଗାଇ ଜୀବନ, ନିର୍ବାଣର କିବା ପ୍ରୟୋଜନ। ଭାବେ ବା ଅଭାବେ ଯିଏ ଭାବନାରେ ରାଜା, ନିସ୍ୱାଭ ମନେ ଅବା କି କାରଣେ ଖୋଜା। ବିକଳ୍ପ ଆକାଶେ ଯିଏ ପୂର୍ଣ୍ଣିମାର ଚାନ୍ଦ, ବେସୁରା ରାଗିଣୀ ତୋଳେ ଅନୁରାଗେ ଛନ୍ଦ। ତଥାପି ବି ଏ ମନ କେବେ ହରାଏନି ଦିଶା, ଅନ୍ତରେ ଅନ୍ତରେ ସେହି ଅମୃତ ଅନ୍ୱେଷା।